ଜୟ ଜଗନ୍ନାଥ ସକାଳରେ ଆଜିର ଦିନଟି ଆରମ୍ଭ ହେଇଥିଲା ରାସ୍ତାରୁ। ଆପଣମାନେ ଭାବୁଥିବେ ସକାଳୁ ସକାଳୁ କୁଆଡ଼େ ଚାଲିଲୁ? ଆମେ ଯାଇଥିଲୁ ଚଷମା ବନେଇବା ପାଇଁ। ମୋ ଆଖିଟା ଅତି ଖରାପ ହେଇଯାଇଛି ତ ବାଧ୍ୟ ହେଇକି ଚଷମା ବନେଇବାକୁ ହିଁ ପଡ଼ିଲା। ଆଜି ତାର ଜନ୍ମାଷ୍ଟମୀ, ଆପଣ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆମ ଘରେ ଜନ୍ମାଷ୍ଟମୀ ପୂଜା ଅଛି, ହେଲେ ଆମ ଘରେ ଯେହେତୁ ପୂଜା ହୁଏନି, ସାମ୍ନା ଘରେ ପୂଜା ହୁଏ। ତ ମାମା ମୋର ଏଠି ଭୋଗରାଗ ଧରି ଆଉ ଫୁଲମାଳ କରିକି ଆମେ ଯାଇଥିଲୁ ଏଠି ଆମ ସାମ୍ନା ଘରକୁ, ସେଠି ପୂଜାପୂଜି ସାରିକି ପୁଷ୍ପାଞ୍ଜଳି ଏଠି ଦେଇଥିଲୁ। ଆଉ ଏଠି ଆମେ ସମସ୍ତେ ଥିଲୁ, ସାମ୍ନା ଘର କେତେଜଣ ଆଣ୍ଟି, ଗେଲି, ମାମା, ମୁଁ ଆମେ ସମସ୍ତେ ପଳେଇଥିଲୁ। ଏଠି ପୂଜା ଚାଲିଥିଲା। ଆଉ ଠାକୁର ଏଠି ଦିଶୁନାହାନ୍ତି କାରଣ ଏଠି ତୁଳସୀ ପତ୍ର ଆଉ ଫୁଲରେ ସେ ଲୁଚି ଯାଇଛନ୍ତି। ଏଠି ସବୁ ଭୋଗରାଗ ହେଇକି ପୂଜା ପତ୍ର ଫାଇନାଲି ସରିଯାଇଥିଲା। ତାପରେ ଆମେ ଠାକୁରଙ୍କୁ ଦେଖିପାରିନଥିଲୁ, କ'ଣ କରିବୁ? ଆଉ ଯେହେତୁ ଆଜି ଆମେ ଇସ୍କନରେ ଯିବାର ଥିଲା, ସେଥିପାଇଁ ଆମେ ସେଠୁ ଜଲ୍ଦି ପଳେଇ ଆସିଲୁ। ହେଲେ ଇସ୍କନ ଏତେ ଗହଳି ଥିଲା ବୋଲି ଆମେ ଶୁଣିଲୁ ଯେ ତାପରେ ଆମକୁ ଡର ଲାଗିଲା କି ଥାଉ ଆମେ କାଲି ପଳେଇବା। ଏମିତି ହେଇକି ଆମେ ପଳେଇ ଆସିଲୁ। ତାପରେ ଆମ ଛୁଆଙ୍କର ଆଜି ଦିନ ଯାକ ଉପାସ ଥିଲା, ପୁରା କାଷ୍ଟା ଭଗବାନ, ପାଣି ବି ଆମେ ଟିକେ ପିଇନଥିଲୁ। ତ ଭୋଗ ଟିକେ ଖାଇଲା ପରେ ଟିକେ ଦେହରେ ପ୍ରାଣ ଗଲା। ମାମାର ତ ପୁରା ଗ୍ୟାସ୍ ହେଇକି ଦେହ ଖରାପ ହେଇଯାଇଥିଲା, ତ ମୁଁ ବାଧ୍ୟ ହେଇକି ତାକୁ ଟିକେ ଜୁସ୍ କରିକି ଦେଲି। ତ ତା ମୁହଁ ଏଠି ସେଥିପାଇଁ ଶୁଖିଲା ଦେଖାହେଉଛି। ସେ ତାର ଟିକେ ଜୁସ୍ ପିଇଲା, ଏଠି ଫୋନ୍ରେ ସେ କଥା ହେଉଥିଲା, କଲ୍ ଆସିଥିଲା। ଆମେ ତିନି ଯାକ ଭଉଣୀ କ'ଣ କରିବୁ ବୋଲି ଆମେ ଉନ ଖେଳୁଥିଲୁ। ଆଉ ଏଠି ଆପଣ ଦେଖନ୍ତୁ ଆମର ପଡ଼ିଛି ଗ୍ରୀନ୍ 5, ହେଲେ ସମସ୍ତଙ୍କ କାର୍ଡ଼ ଦେଖୁଛନ୍ତି, ସମସ୍ତଙ୍କ ପାଖରେ, କାହା ପାଖରେ ଆଉ କିଛି ନାହିଁ, ନା 5 ଅଛି ନା ରେଡ଼୍ ଅଛି, କିଛି ନାହିଁ। ତ ଏଠି ମୋତେ ଟିକେ ଇଚ୍ଛା ହେଇଥିଲା ସ୍ମୁଦ୍ ପିଇବା ପାଇଁ, ତ ମାମାକୁ କହିଥିଲି ଆଣିବା ପାଇଁ, ମାମା ଦେଇଥିଲା। ମାମା ଶୋଇପଡ଼ିଥିଲା, ମୁଁ ବନେଇଥିଲି ଆଳୁ ପରଟା। ଆଜି ପାଇଁ ଏତିକି, ରହିଲି, ବାଏ ବାଏ।